କାଖରେ ଶିଶୁ, ମୁଣ୍ଡରେ ଗରା, ହାତରେ ବାଲ୍ଟି। ପାଣି ପାଇଁ ଚଢ଼ିବାକୁ ପଡ଼ିବ ପାହାଡ଼, ପାଣି ନ ଆଣିଲେ ଶୋଷରେ ରହିବାକୁ ପଡ଼ିବ। ପିଇବା ପାଣି ପାଇଁ ଝରଣା ଭରସା। ରାୟଗଡ଼ା ଜିଲ୍ଲା ଗୁଣପୁର ଆବଡ଼ା ପଞ୍ଚାୟତର ଏ ଦୃଶ୍ୟ କହୁଛି ରାଜ୍ୟ ସରକାରଙ୍କ ବିକାଶର କଥା। ଏ ପଞ୍ଚାୟତରେ ଆଦିମ ଜନଜାତି ଲାଞ୍ଜିଆସୋରା ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଗ୍ରାମର 20 ପରିବାରର ପ୍ରାୟ 120 ଲୋକେ ଏଠାରେ ବସବାସ କରନ୍ତି। ହେଲେ ଗ୍ରାମରେ ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା ନାହିଁ। ରାତି ପାହିଲେ ଏଠାକାର ଲୋକେ ହାଣ୍ଡି ବାଲ୍ଟି ନେଇ ଗାଁଠୁ ପ୍ରାୟ 1 କିଲୋମିଟର ଦୂରରେ ଥିବା ଏକ ପାହାଡ଼ି ଝରଣାକୁ ଯାଇଥାନ୍ତି। ସେଠାରୁ କିଏ ହାଣ୍ଡିଏ ତ କିଏ ବାଲ୍ଟିରେ ପାଣି ଆଣି ଦୁର୍ଗମ ପଥ ଅତିକ୍ରମ କରି ଘରକୁ ଆସନ୍ତି। ଗାଈମାନେ ପଶୁମାନେ ଯେଉଁଟା ଖାଉଛନ୍ତି ଆଉ ଏଠି ଏଇଟା ତ ପିଇବାର ପାଣି କିଛି ବି ଲାୟକ ନାହିଁ, କିନ୍ତୁ ତଥାପି ଆମେ କ'ଣ କରିବୁ, କୁଆଡ଼େ ଯାଇକି ଆମେ ପାଣି ପିଇବାକୁ ଯିବୁ। ଏ ପାଣି ପ୍ରକୃତରେ ଗନ୍ଧ ପାଣିଟା, କିନ୍ତୁ ଆମେ ଏ ପାଣିରେ ରୋଷେଇ କରୁଛୁ, ଏ ପାଣି ଗାଧୋଉଛୁ, ଏ ପାଣି ପିଉଛୁ, କ'ଣ କରିବା, ପାଣି ତ ନାହିଁ, ଶୁଖିଯାଉଛି, ଖରା ମାସରେ ଶୁଖିଯାଉଛି, ସେଥିପାଇଁ ଆମେ ବାଧ୍ୟ ହୋଇକି ପାଣି ଖାଇବାକୁ ପଡ଼ୁଛି। ସରକାର ପାଖରେ ମୁଁ ଏତିକି ଦାବି କରୁଛି ଯେ ଆମେ ବେକାରରେ ବୋର୍ଡ଼ ଦେଉଛୁ କି, ଆମେ ବୋର୍ଡ଼ ଦେଉଛୁ, ବୋର୍ଡ଼ ଦେଲା ସମୟରେ ଏଇଠି ପକା ସେଇଠି ପକା ବୋଲି କହୁଛନ୍ତି, ସିନା ନେତାମାନେ ବି କିଛି କାମ କରୁନାହାନ୍ତି, ଏ ପ୍ରକାର ଆମେ ବଞ୍ଚିକି ରହୁଛୁ ଏଇଠି। ପାନୀୟ ଜଳ ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଜାହିର କରୁଛନ୍ତି ଅଞ୍ଚଳବାସୀ। ବାରମ୍ବାର ଗ୍ରାମବାସୀ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ବନ୍ଦୋବସ୍ତ କରାଯାଇନଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଏଠାକାର ଲୋକେ ଦୂଷିତ ପାଣିର ବ୍ୟବହାର କରି ନାଇନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୁଖିଯାଉଛି ଖରା ମାସକୁ, ଏଇଟା ନାଳରୁ ପାଣି ପିଉଛୁ, ବହୁତ ଅବସ୍ଥା, ପାଣି ପିଇବାକୁ ଅବସ୍ଥା, ଗାଧୋଇବାକୁ ସଫା କରିବାକୁ ପିଇଲେ ଜ୍ୱର ଖାସ ରୋଗ ବାହାରୁଛି, ତାପରେ ମେଡ଼ିକାଲ ଗଲେ ସେ ବିଭିନ୍ନ ଖାସ ଲସମ ଥଣ୍ଡା ଧରିକି ସେ କରୋନା ବୋଲିକି ଆମକୁ କହୁଛନ୍ତି, ବହୁତ ଡର, ମ୍ୟାଲେରିଆ ବି ଧରୁଛି, ପିଇଲେ ବହୁତ କଷ୍ଟ। ଏ ପାଣି ଶୁଖିଗଲେ ଏମିତି ଏଠି ଏକା ସଫା କରୁଛୁ, ଏଠି ଏକା ପିଉଛୁ। ତେବେ କେବେ ଏ ପାହାଡ଼ିଆ ଅଞ୍ଚଳବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିବ ତାହା ଉପରେ ଏବେ ସମସ୍ତଙ୍କ ନଜର। ଦୁର୍ଗମ ତାଲଗୁଡ଼ ଗ୍ରାମର ପାନୀୟ ଜଳର ସମସ୍ୟା ସମ୍ପର୍କରେ ଆମେ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ଆବଡ଼ା ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରି ତୁରନ୍ତ ଉକ୍ତ ଗ୍ରାମର ପାନୀୟ ଜଳର ସମସ୍ୟା ଦୂରୀକରଣ ନିମନ୍ତେ ବିଡ଼ିଓ ମହୋଦୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ତାଲଗୁଡ଼ ଗ୍ରାମବାସୀମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ମିଳିବ ତାହା ଆଗାମୀ ଦିନରେ ସମୟ ହିଁ କହିବ। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗସ୍ ନ୍ୟୁଜ୍।